ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ଶେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2023 ମସିହା ମାର୍ଚ୍ଚ ମାସ 9 ତାରିଖ ଗୁରୁବାର, ଦିଲ୍ଲୀ ଶରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ଫାଲ୍ଗୁନ ମାସ 25 ଦିନ, ଚାନ୍ଦ୍ରମତେ ଚୈତ୍ର କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ରାତ୍ରି 8 ଘଣ୍ଟା 69 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 2 ମିନିଟ, କୁମ୍ଭଲଗ୍ନ 3 ଦଣ୍ଡ 11 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 49 ମିନିଟ, ସିଂହଲଗ୍ନ 4 ଦଣ୍ଡ 25 ଲିତା ଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର 60 ଦଣ୍ଡ, ହସ୍ତା ନକ୍ଷତ୍ର ଶେଷ ରାତ୍ରି 5 ଘଣ୍ଟା 55 ମିନିଟ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର କନ୍ୟା ରାଶି ଶୂଦ୍ରବର୍ଣ୍ଣ ଦେବଗଣ, ଶେଷ ରାତ୍ରି 5 ଘଣ୍ଟା 55 ମିନିଟ ଗତେ ଦାନବଗଣ। ଆଜି ମୃତ ବ୍ୟକ୍ତିର ରାତ୍ରି 8 ଘଣ୍ଟା 69 ମିନିଟ ମଧ୍ୟ ଏକ ପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ। ଆଜି ବୋଇତାଳୁ ଭକ୍ଷଣ ନିଷେଧ ଅଟେ, ରାତ୍ରି 8 ଘଣ୍ଟା 69 ମିନିଟ ଗତେ ପୋଟଳ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ରାତ୍ରି 1 ଘଣ୍ଟା 1 ମିନିଟ ଗତେ 3 ଘଣ୍ଟା 25 ମିନିଟ ମଧ୍ୟ। ଆଜିର ମହେନ୍ଦ୍ର ଯୋଗ ପ୍ରାତରୁ ଦିବା 7 ଘଣ୍ଟା 38 ମିନିଟ ମଧ୍ୟ ଏବଂ ଦିବା 9 ଘଣ୍ଟା 2 ମିନିଟ ଗତେ 12 ଘଣ୍ଟା 26 ମିନିଟ ମଧ୍ୟ। ଆଜିର କାଳବେଳା ଏବଂ ବାରବେଳା ଦିବା 3 ଘଣ୍ଟା 30 ମିନିଟ ଗତେ 5 ଘଣ୍ଟା 49 ମିନିଟ ମଧ୍ୟ। ଆଜିର କାଳ ରାତ୍ରି ରାତ୍ରି 12 ଘଣ୍ଟା 4 ମିନିଟ ଗତେ 1 ଘଣ୍ଟା 38 ମିନିଟ ମଧ୍ୟ। ଆଜିର ରାହୁ କାଳ ମଧ୍ୟାହ୍ନ 1 ଘଣ୍ଟା 30 ମିନିଟ ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ। ଆଜି ବୃଷ ରାଶିର ଘାତ ଚନ୍ଦ୍ର, ବୃଷ ରାଶିର ଘାତ ନକ୍ଷତ୍ର, ରାତ୍ରି 8 ଘଣ୍ଟା 69 ମିନିଟ ମଧ୍ୟ ଧନୁରାଶି ଓ ମୀନ ରାଶିର ଘାତ ତିଥି, ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ 1ଦଶ ରବି ଓ 6ଷ୍ଠ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଶୁଭ ଫଳ ମିଳିବ। 6ଷ୍ଠ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ କମ୍ ମିଳିବ। ପୂର୍ବରୁ ଲାଗିଥିବା ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ନିଜର ସୌଭାଗ୍ୟ ପ୍ରାପ୍ତିର ଦିବସଟିଏ। ଅପ୍ରତ୍ୟାଶିତ ଭାବେ କେଉଁଠାରୁ ଅର୍ଥ ମିଳିପାରେ, ଆଜି ଅତି ଖୁସିରେ ରହିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ 10ମ ରବି ଶୁଭଫଳ ପ୍ରଦାନ କରିବେ। ଘାତ ଚନ୍ଦ୍ର ଓ ଘାତ ନକ୍ଷତ୍ର ଭୋଗ ହେଉଥିବାରୁ ଅଶୁଭ ଫଳ ମିଳିବ।
ଆଜି ନିଜର ଜ୍ଞାନବୁଦ୍ଧି ହଜାଇ ବସିବେ, କଳହ ହୋଇପାରେ, ସମସ୍ତେ ଆପଣଙ୍କର ନିନ୍ଦାଗାନ କରିବେ, କେଉଁଠାରୁ ଦୁଃଖଦ ଖବର ପାଇ ମନରେ ଶୋକଜାତ ହେବ, ମନରେ ଓ ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ, ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି, କୃଷ୍ଣ ପକ୍ଷ ହେତୁ ଶୁଭଫଳ ପ୍ରଦାନ କରିବେ, ନବମ ରବି ମାସର ଶେଷାର୍ଦ୍ଧ ହେତୁ ଶୁଭଫଳ ପ୍ରଦାନ କରିବେ। ଆପଣଙ୍କ ପାଖରୁ ଦୂରେଇ ଯାଇଥିବା ଆତ୍ମୀୟମାନେ ଆଜି ଫେରି ଆସିବେ, ଶତ୍ରୁମାନେ ବିପଦରେ ପକାଇବାକୁ ଚେଷ୍ଟା କରି ବିଫଳ ହେବେ, ଆଜି ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭଫଳ କମ୍ ମିଳିବ, ଆଜି ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ମିଳିବ, ମନରେ ସାହସ ଆସିଯିବ। ଅଷ୍ଟମ ସ୍ଥାନରେ ରବି ଗୋଚର ଭ୍ରମଣ କରୁଥିବାରୁ ଆଜି କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଭୁଲ ବୁଝାମଣା ହୋଇପାରେ, ଦୁର୍ଘଟଣା ଘଟିପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ସ୍ଥାନରେ ରବି ଓ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଥିବାରୁ ଆଜି ଅତି ଅଶୁଭ ଫଳ ଭୋଗ ହେବ, ଆଜି ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ସମାଲୋଚିତ ହେବେ, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ, ନଚେତ୍ ଅଯଥା ବିବାଦରେ ଫସିଯାଇ ବହୁ ଅର୍ଥହାନି ହେବାର ସମ୍ଭାବନା ଅଧିକ ଅଛି, ଶରୀର ଅସୁସ୍ଥ ରହିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଓ ଷଷ୍ଠ ସ୍ଥାନରେ ରବିଗୋଚର ଭ୍ରମଣ କରୁଥିବାରୁ ଅତି ଶୁଭ ଫଳ ମିଳିବ, ଭାଗ୍ୟ ଉଦୟ ହେବାର ଦିନଟିଏ, ଆପଣଙ୍କର ପର୍ଯ୍ୟାପ୍ତ ପରିମାଣର ବ୍ୟବସାୟରୁ ଅର୍ଥ ମିଳିବ, ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ, ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ଆହାର କରିବେ, ମନରେ ସନ୍ତୋଷ ଲାଭ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ମାସର ଦ୍ୱିତୀୟାର୍ଦ୍ଧରେ ଶୁଭଫଳ ପ୍ରଦାନ କରନ୍ତି, ଦ୍ୱାଦଶ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି, କୃଷ୍ଣ ପକ୍ଷ ହେତୁ ଶୁଭଫଳ ପ୍ରଦାନ କରିବେ, କୋର୍ଟ କଚେରୀରେ କେସ୍ ଚାଲୁଥିଲେ ଆଜି ରାୟ ସ୍ଥଗିତ ରହିପାରେ, ସନ୍ତାନମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ, ଦ୍ୱାଦଶ ଚନ୍ଦ୍ର ଆପଣଙ୍କୁ ଅନ୍ଧଭଳି କାର୍ଯ୍ୟ କରାଇବ, ଘାତବାର ଅଶୁଭ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ଚନ୍ଦ୍ର ଶୁଭଫଳ ପ୍ରଦାନ କରିବେ, ଆପଣ ଯେଉଁ ବ୍ୟକ୍ତିଙ୍କୁ ବହୁଦିନରୁ ଖୋଜୁଥିଲେ ଆଜି ତାଙ୍କ ସହିତ ସାକ୍ଷାତ ଆଲୋଚନା କରି ବହୁ ସଫଳତାର ପାହାଚ ଉତ୍ତୀର୍ଣ୍ଣ ହେବେ, ପରିବାର ମଧ୍ୟରେ ଅତିଥି ସତ୍କାର କରି ଦାନ ଧର୍ମ କରିବେ, ଚତୁର୍ଥ ରବି ଗୋଚରରେ ଭ୍ରମଣ କରୁଥିବାରୁ ଆଜି ମାଆଙ୍କ ସହ ଭୁଲ ବୁଝାମଣାରୁ ମନମାଳିନ୍ୟ ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭଫଳ ପ୍ରଦାନ କରିପାରିବେ ନାହିଁ, ତୃତୀୟ ରବି ଶୁଭଫଳ ପ୍ରଦାନ କରିବେ, ନିଜର ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି ପାଇବ, ଆଜି ଯାହା ଚାହିଁବେ ତାହା କରିପାରିବେ, ମାନସିକ ସ୍ତରରେ ମଜବୁତ ଥିବାରୁ ସ୍ୱାସ୍ଥ୍ୟ ଉତ୍ତମ ରହିବ, ଆପଣଙ୍କର ଯଶ
ଚତୁର୍ଦ୍ଦିଗରେ ବିକଶିତ ହେବ। ଘାତ ତିଥି ସକାଶେ ଶୁଭ ଫଳରେ କିଛିଟା ବ୍ୟତିକ୍ରମ ଘଟିପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ନବମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି। ଆଜି ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ସଫଳତା ମିଳିପାରେ କିମ୍ବା ମିଳିନପାରେ। ଧର୍ମ କାର୍ଯ୍ୟ କରି ଆତ୍ମତୃପ୍ତି ଅନୁଭବ କରିବେ। କୌଣସି ଉତ୍ସବରେ ଯୋଗଦାନ କରି ସେଠାରେ ବହୁ ଅର୍ଥ ଦାନ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମର ବି ଅଶୁଭ, ଅଷ୍ଟମ ଚନ୍ଦ୍ର ଅଶୁଭ ଓ ଘାତବାର ଅଶୁଭ। ଆଜି ବହୁ ଅସୁବିଧାମାନ ଦେଖାଦେବ। ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କୁ ବିରୋଧ କରି ଲୋକହସା କରାଇବେ, ବିଭିନ୍ନ ଦିଗରୁ କ୍ଷତି ପହଞ୍ଚାଇବେ, ଆପଣଙ୍କର ନିନ୍ଦାଗାନ କରିବେ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ, ଶରୀରରେ ଆଘାତ ଲାଗିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ମିଳିପାରିବ ନାହିଁ। ଦ୍ୱାଦଶ ରବି ଅଶୁଭ ଫଳ ପ୍ରଦାନ କରିବେ। ଘାତ ତିଥି ଅଶୁଭକୁ ଦ୍ୱିଗୁଣିତ କରିଦେବ। ଆଜି ଦିନଟି ଆପଣଙ୍କର ଅଶୁଭରେ କଟିବ। ଆଜି ଧାର ଦେଇଥିବା ଅର୍ଥ ମାଗିଲେ କଳହ ହୋଇ ବୁଡ଼ିଯିବ। ବନ୍ଧୁମାନଙ୍କ ସହ ଅର୍ଥ ସକାଶେ ଅନର୍ଥ ହେବ, ଶରୀର ଅସୁସ୍ଥ ହୋଇପାରେ, ମନରେ ବହୁ ବିକଳତା ଭାବ ଦେଖାଦେବ।